ନାଇଁ ଏଇଟା ଆକ୍ଚୁଆଲି ଯେଉଁ ଜିନିଷଟା ଆପଣ ପଚାରୁଛନ୍ତି ଆପଣ ଦେଖନ୍ତୁ ଏଇ ଯେଉଁ ଯାତ୍ରା ଜଗତ ବା ଯାତ୍ରା ମୋ ପାଇଁ ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସ। ବହୁତ ଦିନ ତଳେ ଯେତେବେଳେ ଆମର ନାଟକ ହେଉଥିଲା ଯେ କାଳ୍ପନିକ ନାଟକ ହେଉଥିଲା, ଐତିହାସିକ ନାଟକ ହେଉଥିଲା, ସାମାଜିକ ନାଟକ ହେଉଥିଲା ଏବଂ ସେତେବେଳେ ମଧ୍ୟ ଯେଉଁ ଭଳିଆ ମଜା ଥିଲା ଆଜି ଦିନରେ ସବୁ ଜିନିଷ ବଦଳି ଯାଇଛି। ମଜା ମିଳୁଛି କିନ୍ତୁ ସେତେବେଳର କାହାଣୀ ଯେଉଁ ଚାରିଟା ଲାଇଟ୍ ଜଳେଇକିରି ଗୋଟେ ମାଇକ୍ରୋଫୋନ୍ ଥିବ, ତାପରେ ଯେତେବେଳେ ଭିଲିଆନ୍ ଆସିବ ମୁଣ୍ଡରେ ଗୋଟେ କଳା ଇଏଟା ଘୋଡ଼େଇ ଦେଇକି ଆସିବ। ଐତିହାସିକ ନାଟକ ହେବ କ'ଣ ନା କଳଙ୍କିତ ଅଧ୍ୟାୟ ଆଉରଙ୍ଗଜେବ, ଆପଣ ଆସିଲା କଳା ପାହାଡ଼, ତାପରେ ଏଇ ଦୁନିଆ ଟଙ୍କାର ଗୋଲାମ, ଛବିରାଣୀ ହତ୍ୟାକାଣ୍ଡ, ଏସବୁ ଜିନିଷ ସେତେବେଳେ ହେଉଥିଲା ଏବଂ ସେ ମୋତେ ଦେଖିବା ପାଇଁ ଭଲ ଲାଗୁଥିଲା। ମୁଁ ଯେତେବେଳେ ରିକଲ୍ କରୁଛି ବହୁତ ଦିନ 30 ବର୍ଷ 35 ବର୍ଷ ତଳେ ମୁଁ ଗୋଟେ ନାଟକ ଦେଖିଥିଲି ଦୈତାରୀ ଭାଇଙ୍କର। ସେଇଟା ଥିଲା କ'ଣ ବହିନା ଦେଇଛି ବାହା ହେବାକୁ, ବହିନା ଦେଇଛି ବାହା ହେବାକୁ। ତାଙ୍କର ଯେଉଁ ଭିଲିଆନ୍ ସେ ମୁଣ୍ଡରେ ଗୋଟେ ଗାମଛା ଗୁଡ଼େଇକିରି ତା ୱାର୍ଡ଼ ମୋର ମନେ ପଡ଼ୁନାହିଁ, ଗୌରାଙ୍ଗ ସେନାପତି ସେଥିରେ ହିରୋ ହେଇଥିଲେ। ଏତେ ଫାର୍ଷ୍ଟ କ୍ଲାସ୍ ଆଉ ଜିଅନ୍ତା ଶବ ଗୋଟେ ଦେଖିଥିଲି ତାଙ୍କର। ସେ ଯେଉଁ ଜିନିଷ ଖାଲି ଅନେକ ସେତେବେଳେ ଟିକେଟ୍ ସେଲ୍ ଆଉ ମୋବାଇଲ୍ ତ ସବୁ ନଥିଲା, ତେଣୁକରି ସେଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। କାହିଁକିନା ସେତେବେଳେ ବର୍ତ୍ତମାନ ଲାଇଟ୍ ନାହିଁ, ସାଉଣ୍ଡ ନାହିଁ, କିଛି ନଥାଇକି ମଧ୍ୟ ଜୀବନ୍ତ ଭଳିଆ ଲାଗୁଥିଲା। ଆପଣଙ୍କର ଯେଉଁ ଚେୟାର ବାଣ୍ଡ ହେଉଛି ଏସବୁ ଜିନିଷ ହେଉଛି, ଏଇଟା ଆକ୍ଚୁଆଲି କ'ଣ ହେଉଛି ଟିକେ ଅବୁଝା, ଏଇଟା ଗୋଟେ ଅବୁଝାବନ। ଆପଣ ଦେଖନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ସୁଭାଷ ବେହେରାଙ୍କ ଉପରକୁ ମାଡ଼ ହେଲା, ତାପରେ ଆପଣ କହୁଛନ୍ତି ଯେ ଯେଉଁ ଅଶାଳୀନ ଡ୍ୟାନ୍ସ ସୁଭାଷ ବେହେରାଙ୍କ ଉପରେ ଯେଉଁ ମାଡ଼ ହେଲା, ଲୋକମାନେ ସେଇଟା ଯଦି ପ୍ରଥମରୁ କହିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। 3-4ଟା ପାର୍ଟିରେ ଗଲା ପରେ ଗୋଟେ ଜାଗାରେ ଏଇଭଳି ସମ୍ବଲପୁରରେ ଦେଖାଇବାଟା ଆଦୌ ଭଲ ନୁହେଁ। ଆଉ ଅଶାଳୀନ ଜିନିଷଟା ଯେଉଁଟା ଆପଣମାନେ କହୁଛନ୍ତି ନା, ଅଶାଳୀନ ଜିନିଷ କ'ଣ? ଯେଉଁଟା ଲୋକ ଅଶାଳୀନ କଲେ ଏବଂ ବିଦ୍ରୋହ କଲେ ସେଇଟା ହିଁ ହେଉଛି ଅଶାଳୀନ। ଆଉ ଅଶାଳୀନ ଜିନିଷଟାକୁ ରୋକିବା ପାଇଁ ତା'ର ମଧ୍ୟ ଶାଳୀନତାରେ ଆମେ ତାକୁ ରୋକିବା। ତା ମାନେ ନୁହେଁ ଆମେ ବାଡ଼େଇବା, ଆମେ ବିଭିନ୍ନ ପ୍ରକାର ଭାଷା କହିବା। ସେମାନେ ବି ଗୋଟେ ଝିଅ ନା, ସେମାନେ ବି ତାଙ୍କର ଗୋଟେ ଇଜ୍ଜତ ଅଛି ନା ନାହିଁ। ତେଣୁ ତାକୁ ଏଇଭଳି ନ କହି ଆପଣ କହିବେ ଠେଙ୍ଗା ମାଡ଼ କରିବେ। ଆରେ ଏଇ ପରା ହେଉଛି ଉତ୍କଳ, ଯେଉଁଠି ଅଶୋକ ନିଜର ତରବାରୀକୁ ଦେଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅହିଂସା ହିଂସା ପ୍ରଣୀତ ତରବାରୀର ଜୟ ଜୟ ନୁହେଁ, ଅହିଂସା ବାଟରେ ଯେଉଁ ଜୟ ସେଇଟା ହିଁ ଜୟ। ଆଉ ଏଠି ପୁଣି ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି, ବ୍ୟାସକବି ଫକୀରମୋହନ ସେନାପତି ଅଛନ୍ତି। ଏତେ ଶୃଙ୍ଖଳିତ ଜୀବନ ଭିତରେ ଏ ଜୀବନ ଭିତରେ ଏଠି ଗୀତା ଅଛି, ଏଠି ରାମାୟଣ ଅଛି, ମହାଭାରତ ଅଛି, ଗୀତା ଗୋବିନ୍ଦ ଅଛି। ଏତେ ଭିତରେ ଯଦି ଆମେ ଏଇଭଳିଆ ଅବୁଝାମଣା ହେବା ତାହେଲେ କିଏ ଏଟାକୁ ସୁଧାରିବ କହିଲେ? କିଏ ସୁଧାରିବ? ଏଇଟା କ'ଣ ଆପଣ କହିବେ ଅଶାଳୀନ? ଅଶାଳୀନଟା ଶାଳୀନତା। ଇଫ୍ ଏନି ଡିସ୍ପାରିଟିସ୍ କ୍ୟାନ୍ ବି ନେଗୋସିଏଟେଡ୍ ବାଇ ପିସଫୁଲ୍ ମ୍ୟାନର। ତେଣୁ ବିଭିନ୍ନ ପ୍ରକାର ତାଙ୍କୁ ଆପଣ ପଚାରୁଛନ୍ତି ଗଣମାଧ୍ୟମରେ, ସେମାନେ ବି ବହୁତ ପ୍ରକାର କଥା କହୁଛନ୍ତି। ମାନେ ଆପଣ କହୁଛନ୍ତି କଟା ଘାରେ ଚୂନ ଦେଉଛନ୍ତି। କାହିଁକି କହିବେ? କାହିଁକି ଯିବେ? କାହିଁକି ପଚାରିବେ? କ'ଣ ପାଇଁ ଏତେ ପଚାରିବେ? ସେମାନେ ତ ଯାହା ଏଠି ତ ବନ୍ଦ ହେଲା, ଆଉ ପୁଣି ଆରମ୍ଭ ହେଇଥିଲା ଏଠି, ବନ୍ଦ ହେଲା ଏଠି, ତାପରେ ଏତେ ଜିନିଷ କହିବା କ'ଣ ଆବଶ୍ୟକ? ଆଉ ଆପଣ ଯେଉଁ କହୁଛନ୍ତି ଦେଖନ୍ତୁ, ପ୍ରଥମ ଫେଜ୍ରେ ମୁଁ ଦେଖିଥିଲି ହାଇଦର, ତାପରେ ଦେଖିଲି ଆପଣଙ୍କର DSP ଦୁର୍ଗା, ତାପରେ ଦେଖିଲି ଆପଣଙ୍କର ହାକୁଷ୍ଟ ବୋଲି ଯାଉଯିବ। ସେ ପ୍ରଥମ ପର୍ଯ୍ୟାୟରେ ଯେଉଁ ହାଇଦର ନାଟକ, ସେଥିରେ ଆପଣଙ୍କର ପିୟୁଷ ଭାଇ କୁହନ୍ତୁ, ମାମା କୁହନ୍ତୁ, ତାପରେ ଆପଣଙ୍କର ଭିକାରୀ କୁହନ୍ତୁ, ତାପରେ ଆପଣଙ୍କର କାଳି କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଋଷି ଭାଇ କୁହନ୍ତୁ, ଆଉ ଜୀବନ୍ତ ଅଭିନୟ ବହୁତ ବଢ଼ିଆ ଲାଗିଛି। ହାଇଦରକୁ ନେଇକି ଗୋଟେ ଏଇଭଳି ନାଟକ ହେଇପାରେ ସେଇଟା ଚିନ୍ତା କରିବା ପାଇଁ ମନରେ ଆବଶ୍ୟକ, ମାନେ ବହୁତ ହୃଦୟସ୍ପର୍ଶୀ ହେଇଛି। ତାପରେ ଆପଣଙ୍କର DSP ଦୁର୍ଗାରେ ଆମର ରଣଜିତ ଭିଲିଆନ୍ ବାବୁ ଅଛନ୍ତି, ତାପରେ ତମସା ମ୍ୟାଡ଼ାମ୍, ତାପରେ ଆମର ଗୋଟେ କୁଇନ୍ ସୁଇଟ୍ ହିରୋଇନ୍, ତା ନାଁ ହେଉଛନ୍ତି ସବିତା ସୁତାର, ବୁଝିଲେ କି? ତାପରେ ନାଟକଟି ମଧ୍ୟ ହୃଦୟସ୍ପର୍ଶୀ ହେଇଛି ଯେ ପୋଲିସ ମାନଙ୍କୁ ନେଇ ଏବଂ ସବୁ ଡଲି ଭୂଇଁଆ, ଜୀବନ କବି, ଆପଣଙ୍କୁ ଏମାନେ ଯେଭଳିଆ ଗୋଟେ ଗୋଟେ ଡାଇଲଗ୍ ଦେଇଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଇଟ୍ ଇଜ୍ ଏ ମେସେଜ୍ ଟୁ ଦ ସୋସାଇଟି। ତାପରେ ଶିବାନୀରେ ଆପଣଙ୍କର କାବେରୀ ମ୍ୟାଡ଼ାମ୍, ତାପରେ ଗୌରବ ଭାଇ, ତାପରେ ସୁଧାଂଶୁ ଭାଇ, ତାପରେ ଟାଇଆ ଭାଇ, ଏମାନଙ୍କ ରୋଲ୍ ମଧ୍ୟ ବହୁତ ଜୀବନ୍ତ ହେଇଛି। ସେ ନାଟକଟାକୁ ମୁଁ ଭିନ୍ନ ଦିଗରେ ଏନ୍ଜୟ କରିଛି। ଆପଣମାନେ କହିବାଟା ଠିକ୍ ନୁହେଁ, ଆଉ ସେଇଟାକୁ ମୁଁ ଭିନ୍ନ ଉପରେ ଏନ୍ଜୟ କରିଛି। ଆଉ କ'ଣ ଏଇ ଯେଉଁ ନାଟକ କେଉଁ ନାଟକ ବେଶୀ ହୃଦୟସ୍ପର୍ଶୀ? 3 ଜଣ ହାଇଦର ନାଟକ,
ହାକୁଷ୍ଟମଲ୍ଲି ଯାଉଯିବ ତାପରେ ଡିଏସ୍ପି ଦୁର୍ଗା ତିନିଟା ଯାକ ତିନିଟା ଆଙ୍ଗେଲରେ ଭଲ ହେଇଛି ସମସ୍ତ ଷ୍ଟୋରି ତ ସେଭ୍ ହେବ ନା ହେଲେ ସେ ଆଙ୍ଗେଲ ହାଇଦର ଆଙ୍ଗେଲରେ ଯେ ସହି କରିଛନ୍ତି ସେ ଓକେ ହାକୁଷ୍ଟମଲ୍ଲି ଯାଉଯିବ ସେ ଯେଉଁଟା କରିଛନ୍ତି ସେଇଟା ଓକେ ତାପରେ ଡିଏସ୍ପି ଦୁର୍ଗା ଯେଉଁ ଆମର ରଞ୍ଜିତ ଭାଇ ଭିଲିଆନ୍ ଅଛନ୍ତି ସେଇଟା ବି ବହୁତ ଭଲ ହେଇଛି ତେଣୁ କାହାକୁ ଶ୍ରେୟ ଦେବା ବା ତଳ ଉପର କରି କହିବାଟା ଠିକ୍ ନୁହେଁ ସମସ୍ତଙ୍କର ଭଲ ହେଇଛି ଆଉ ଦେଖନ୍ତୁ ଯାତ୍ରା ଜଗତରେ ବର୍ତ୍ତମାନ ଶିବାନୀରେ ମୁଁ କହିଲି ଆଉ ସିଂହବାହିନୀ କାହ୍ନା ଭାଇ ଟିକି ତାପରେ ଆପଣଙ୍କର ଅକ୍ଷୟ ଭାଇ ଏଇ ଯେଉଁ ମାନେ ଅଛନ୍ତି ସମସ୍ତେ ତାପରେ ତା'ର ଯେଉଁ ଆଙ୍କରର ରଶ୍ମି ସେମାନଙ୍କର ସେ ରଶ୍ମି ଝିଅଟି ସେ ମଦ ଉପରେ ସଚେତନତା କରୁଛି ମଦ ଉପରେ ଯେଉଁଟା ସଚେତନତା ଦେଉଛି ଏତେ ବଢ଼ିଆ ଲାଗୁଛି ଆପଣ କେବେ ୟୁଟ୍ୟୁବ୍ ଖୋଲିକିରି ଦେଖିବେ ତା ନାଁ ହେଉଛି ରଶ୍ମି ଆଉ ଗୋଟେ ପିଗି ବୋଲି ଜଣେ ଝିଅ ଅଛି ତାପରେ ପପୁ ଅଛି ସିଙ୍ଗର ବେଟର୍ ଆପଣ ଆମେ ଯେତେବେଳେ ଆସୁଛୁ ଆମେ କେଉଁ ଯାତ୍ରା ଦେଖିବାକୁ ଯାଉଛୁ କ'ଣ ଯାତ୍ରା ଯାଉଛି ଏଇଭଳିଆ ଦୃଶ୍ୟ ସବୁ ୟୁଟ୍ୟୁବ୍ରେ ବାହାରୁଛି ଇଏ କରୁଛି ଯାତ୍ରା ଦେଖିବାକୁ ଯାଉଛୁ ଆମେ ହଇରାଣ ହେଉଛୁ ନା ଘରେ ଆସିଲେ ଲୋକଙ୍କର ଇମ୍ପ୍ରେସନ୍ ଖରାପ ହେବ ଆମେ କାହାକୁ